हेलो फ्रेंड्स, आज आम दुर्गा पूजा देखी जाऊँ आपण मानू देखेबी कोविड लगे तो कटकणा जी वीडियो हवा से आपण देखेबी। चलतु जीवा चलन जीवा दुर्गा पूजा देखी। मैं जाऊँ देखी आपण मन देखेबी। आपण माने नंदीघोष टीवी चैनल और आर्गस टीवी चैनल माध्यम देखी पारे। यह व्यतीत यूट्यूब और फेसबुक रे हम पहुँची गलु माणकेश्वरी मंदिर को नड़िया किणुचु। कोविड लगे तो भीतर को छाड़ बाहर पूजा करा दीप जलाऊँ आपण मैंने समस्त दर्शन कर। भीतर भीओ टिके देखंतु समस्ते। आपण माने समस्त देखंतु वीडियो को एंजॉय करंतु। पवित्र दशहरा पर्व और माँ माणकेश्वरी समय दुकान बंद कर रात्र 8 घटिका पूर्व घरे पहुँचा अनुरोध।
ମାଣିକେଶ୍ୱରୀ ମନ୍ଦିର ପୂଜା କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ମନ୍ଦିର ଦେଖେଇବି। ଚାଲନ୍ତୁ ଯିବା। ଆମେ ବାହାରି ଯାଉଛୁ। ଏବେ ଆମେ ଯାଉଛୁ ଗାନ୍ଧୀ ଛକ ଦୁର୍ଗା ମଣ୍ଡପ। ଏବେ ଆମେ ପହଞ୍ଚିଗଲୁ ଦୁର୍ଗା ମନ୍ଦିରକୁ। ଏବେ ନଡ଼ିଆ ଫୁଲ କିଣିବା ପାଇଁ କିଣୁଛୁ। ଚାଲନ୍ତୁ ଯିବା ଭଗବାନ ଦର୍ଶନ କରିବା। ଦର୍ଶନ କରିନିଅନ୍ତୁ।
ଦର୍ଶନ କରି ସାରିଲା ପରେ ଆମେ ଟିକେ ବୁଲିଦେବା। ରିଙ୍ଗିଂ ଅଛି ବହୁତ ସୁନ୍ଦର ସୁନ୍ଦର। ଚାଲନ୍ତୁ ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି ଆମର ବିଷୟ ଜଣାଇବେ। ବହୁତ ସୁନ୍ଦର ଦେଖୁଛି। ଆପଣମାନଙ୍କୁ ମୁଁ କ'ଣ ଆଣିଲି ଆଉ ଗୋଟେ ବ୍ଲଗ୍ରେ ଦେଖାଇବି। ବହୁତ ସୁନ୍ଦର ଦେଖାଯାଉଛି। ଟିକେ ବଡ଼ ସାଇଜ୍ର ହେଲା 30 ଟଙ୍କା ନେଉଥିଲା, ଟିକେ ଆଉ ଟିକେ ବଡ଼ ସାଇଜ୍ର ହେଲା 40 ଟଙ୍କା ନେଉଥିଲା, ଟିକେ ଛୋଟିଆ ସାଇଜ୍ ହେଲା 10 ଟଙ୍କା ନେଉଥିଲା। ମୁଁ କେଉଁଟା ଆଣିଛି ଆପଣମାନେ ବିଷୟ ଜାଣିବେ। जो अभी तो दीदी उसका फट गया था। बोल दो कितना और नीचे का कितना? 30 भैया। हाँ 30 टंका। और नीचे का? नीचे 40। देखा तो दुईटा আছে এটা গোল্ডেনটা ବୁଲାବୁଲି କିଣାକିଣି କରିସାରିଲୁ। ଏବେ ଆମେ ଘରକୁ ଯାଉଛୁ। କିନ୍ତୁ ବାହାର ଭିଉ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହେଉଛି ଆଜିର ବ୍ଲଗ୍ ଛତର ଯାତ୍ରା। ଦେଖନ୍ତୁ ଭିତରକୁ ଏତେ ଛାଣୁନାହାନ୍ତି, ସେଥିପାଇଁ ବାହାରେ ବାହାରେ ନଡ଼ିଆଟା ରଖି ଦେଉଛନ୍ତି। କୋଭିଡ଼ ପାଇଁ ଟିକେ ଲୋକ କମିଯାଇଛି, ସେଥିପାଇଁ ଟିକେ କମ୍ ଦେଖାଯାଉଛି। ଦେଖନ୍ତୁ ଏଥିର ଭିଉ ଟିକେ ବେଶୀ ଷ୍ଟ୍ରିକ୍ ହେଉଥିଲା।
ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଅଛନ୍ତି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ, ଲାଇକ୍ କରିବେ। ରହୁଛି ନମସ୍କାର।